ନମସ୍କାର। ଆମେ ହରିହର ମଦରାଜ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ରମାନେ ଆଜି ଆପଣଙ୍କଠାରେ ଏକ ବିଜ୍ଞାପନ ପ୍ରକଳ୍ପ ଉପସ୍ଥାପନ କରିବାକୁ ଯାଉଛୁ, ଯାହାର ନାମ ହେଉଛି ସ୍ମାର୍ଟ କୁଇଜ୍ ବୋର୍ଡ। ଏହି ପ୍ରକଳ୍ପର ବିଷୟ ହେଉଛି ଶିକ୍ଷା ଓ ଡିଜିଟାଲ ଭାରତ, ଏକ ସଜାଗ ଓ ବିକଶିତ ଭାରତ ନିର୍ମାଣ ପାଇଁ ନୂତନ ଶିକ୍ଷା ସହାୟକ ଉପାଦାନ। ଆମ ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଶିକ୍ଷାଳୟ ଓ କଲେଜ ଶିକ୍ଷାକୁ ରୋଚକ ଏବଂ ଇଣ୍ଟରାକ୍ଟିଭ୍ କରିବା, ଡିଜିଟାଲ ଉପକରଣ ଦ୍ୱାରା ଶିକ୍ଷାର ନୂତନତା ଆଣିବା, କୁଇଜ୍ ଓ ପ୍ରତିଯୋଗିତା ସମୟରେ ଛାତ୍ରଛାତ୍ରୀଙ୍କୁ ସକ୍ରିୟ ଭାଗିଦାରୀ କରିବା। ଆମେ ଏହି ପ୍ରକଳ୍ପ ଦ୍ୱାରା ଆମର ରାଜ୍ୟ ଓ ରାଜଧାନୀ ଆମେ ଚେଷ୍ଟା କରିଛୁ। ଆପଣ ଚାହିଁଲେ ବି କିମ୍ବା ଅନ୍ୟ କିଛି କୁଇଜ୍ ନେଇପାରିବେ। ଏହାର ଉପକରଣ ଗୁଡ଼ିକ ହେଲା କାର୍ଡ଼ବୋର୍ଡ଼, ଭଙ୍ଗା ଡିଭାଇଡ଼ର, ପିନ୍, ଖଣ୍ଡିଆ ତାର ଓ ବ୍ୟାଟେରୀ। ଆମେ ଏହି ସ୍ମାର୍ଟ କୁଇଜ୍ ବୋର୍ଡ଼ ମାଧ୍ୟମରେ ପିଲାମାନଙ୍କୁ ରାଜ୍ୟ ରାଜଧାନୀ ନାମ ଜଣାଇବା ପାଇଁ ପ୍ରୟାସ କରୁଛୁ। ଏତେ ସହଜରେ ଯଦି କୌଣସି ପିଲାଟି ଜାମ୍ମୁ କାଶ୍ମୀର ନଗରର, ଜାମ୍ମୁ କାଶ୍ମୀରର ରାଜ୍ୟ ରାଜଧାନୀ ନାମ ଜାଣିନାହିଁ, ସେବେ ଯଦି ସିଏ ଯଦି ଏହା ମାଧ୍ୟମରେ ଶ୍ରୀନଗର କି ଅନ୍ୟ କୌଣସି ଶ୍ରୀନଗର ଛଡ଼ା ବ୍ୟତୀତ ଆଉ କେଉଁଠି ରଖିବ, ସେଠାରେ ଲାଇଟ୍ ବ୍ଲିଙ୍କ କରିବ ନାହିଁ। କେବଳ ସିଏ ତାର ଓରିଜିନାଲ ରାଜଧାନୀ ନାମ ପାଖରେ ହିଁ ଲାଇଟ୍ ବ୍ଲିଙ୍କ କରିବ। ଯେମିତି ଆମର ଉତ୍ତରପ୍ରଦେଶର ଲକ୍ଷ୍ନୌ, ଯାହା ଶ୍ରୀନଗର ଠାରେ ବ୍ଲିଙ୍କ କରିବ ନାହିଁ, କେବଳ ଲକ୍ଷ୍ନୌ ଠାରେ ହିଁ ବ୍ଲିଙ୍କ କରିବ। ଉପକରଣ ଉପକାରିତା ହେଇକି ଯେ ଏହା ଶିକ୍ଷାକୁ ମନୋରଞ୍ଜନ କରିଥାଏ, ଛାତ୍ରଛାତ୍ରୀମାନଙ୍କ ଧ୍ୟାନ ଓ ଦଳୀୟ ମନୋଭାବ ବୃଦ୍ଧି କରିଥାଏ। ଏହି ଉପକରଣଟି କମ୍ ଖର୍ଚ୍ଚରେ ତିଆରି କରିପାରିବା। ବିକଶିତ ଭାରତ ଓ ଡିଜିଟାଲ ଇଣ୍ଡିଆର ଲକ୍ଷ୍ୟକୁ ପୂରଣ କରିପାରିବା। ଏହା ଯୁବଶକ୍ତି ଓ ନୂତନ ଉଦ୍ଭାବନକୁ ପ୍ରୋତ୍ସାହନ କରିପାରିବା।